राज्य सुधुरिनी दारिद्र्य स्थिति। लोके दैनिक हाराहारी 20 ରୁ 25 ଟଙ୍କାରେ ଜିଉଛନ୍ତି ଜୀବନ। ଗାଁ ଗହଳିରେ ପାରିବାରିକ ବ୍ୟୟରେ ଓଡ଼ିଶା ଦେଶରେ ତଳ ଆଡ଼ୁ ତୃତୀୟ। ଗ୍ରାମୀଣ ପରିବାରର ମାସିକ ହାରାହାରି ଖର୍ଚ୍ଚ ମାତ୍ର 3,357 ଟଙ୍କା। ଅର୍ଥାତ୍ ଗାଁର କୌଣସି 4 ରୁ 5 ଜଣିଆ ପରିବାର ଦିନକୁ ଖର୍ଚ୍ଚ ମାତ୍ର 112 ଟଙ୍କା। ତା ମାନେ ଜଣେ ଦିନକୁ 20 ରୁ 25 ଟଙ୍କାରେ ଜୀବନ ଜିଉଛନ୍ତି। ସଦ୍ୟ ପ୍ରକାଶିତ ହାଉସହୋଲ୍ଡ କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେ 2023-24ରୁ ମିଳିଛି ଏମିତି ଚିନ୍ତାଜନକ ତଥ୍ୟ। 24 ବର୍ଷ ଧରି ରାଜ୍ୟରେ ଏକ ସ୍ଥିର ସରକାର ଥିଲା। ତଥାପି ସୁଧିରିଲାନି ଓଡ଼ିଆ ପରିବାରର ସର୍ବନିମ୍ନ ବ୍ୟୟ କରିବାର କ୍ଷମତା। ମାସିକ ହାରାହାରି ଖର୍ଚ୍ଚରେ ଗ୍ରାମୀଣ ପରିବାରଙ୍କ ବ୍ୟୟ ରିପୋର୍ଟରେ ଓଡ଼ିଶା ଦେଶରେ ତଳ ଆଡ଼ୁ ତୃତୀୟ। ଗାଁରେ ରହୁଥିବା କୌଣସି 4 ରୁ 5 ଜଣିଆ ସଦସ୍ୟ ପରିବାରର ଦିନକୁ ଖର୍ଚ୍ଚ ମାତ୍ର 112 ଟଙ୍କାରେ ସୀମିତ। ସହରାଞ୍ଚଳରେ ବି ସମାନ ସ୍ଥିତି। ଯାହାକୁ ନେଇ ଅର୍ଥନୀତି ବିଶାରଦ ଚିନ୍ତା ପ୍ରକଟ କରିଥିବା ବେଳେ ବିଜେପିର ଡବଲ ଇଞ୍ଜିନ ସରକାର ଥିବାରୁ ଆଗକୁ ସ୍ଥିତି ସୁଧୁରିବା ଆଶା ରଖିଛନ୍ତି। ଦେଶର ଗ୍ରାମୀଣ ପରିବାର ଖାଦ୍ୟ ପାଇଁ ମାସକୁ ହାରାହାରି 1,939 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସହରାଞ୍ଚଳରେ ଏହା 2,776 ଟଙ୍କା ରହିଛି। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି 2023-24ରେ ଏଭଳି ପରିବାର କେବଳ ଡାଲି ବାବଦରେ ମାସକୁ 100 ଟଙ୍କାରୁ କମ୍ ଖର୍ଚ୍ଚ କରୁଥିବା ବେଳେ ଆମିଷ ବାବଦରେ 200 ରୁ 250 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ଅସମର୍ଥ। ପିଲାଙ୍କ ପାଠପଢ଼ା, ମେଡିକାଲ ଖର୍ଚ୍ଚ, ଯାତାୟାତ, ଘରଭଡ଼ା, କପଡ଼ା ସମେତ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ବାବଦରେ ଗ୍ରାମୀଣ ପରିବାର 2,183 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସହରାଞ୍ଚଳରେ ଏହା 4,220 ଟଙ୍କା ରହିଛି। ଅର୍ଥନୀତି ବିଶାରଦଙ୍କ କହିବା କଥା, ଲୋକଙ୍କ ମୁଣ୍ଡପିଛା ଆୟ ବଢ଼ାଇବା ଦରକାର। ଦକ୍ଷତା ବିକାଶ ସହ ସେମାନଙ୍କୁ ରୋଜଗାର ଯୋଗାଇବା ଦରକାର। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ ସରକାର ଅଛି, ତେଣୁ ଆୟ ବୃଦ୍ଧି ହେବାର ଆବଶ୍ୟକ ବୋଲି ମତ ଦେଇଛନ୍ତି। ତେଣୁ ରାଜ୍ୟବାସୀଙ୍କୁ ଆୟ ବୃଦ୍ଧି ପାଇଁ ସରକାର କେଉଁ ସବୁ ରଣନୀତି ଆପଣାଉଛନ୍ତି ଏବେ ତା ଉପରେ ନଜର।